ସାଧାରଣତଃ ଗୋଟେ ପିଲା ଯଦି ଦେଖୁଛେ ଭଲ ପଢ଼ୁନି ବା ପଢ଼ିବାରେ ମନ ଦେଉନି, ଆମେ ଦେଖିବା କାହିଁ ତା'ର ପ୍ରଥମେ ମନେ ରହୁନି। ତେଣୁ ତା ପଢ଼ାର ଦିଗ ଯେମିତି ସବୁବେଳେ ସେ ଉତ୍ତର ପୂର୍ବକୁ ମୁହଁ କରିକି ଯେମିତି ପାଠ ପଢ଼ୁଥିବ। ଯଦି ଯାହାର ଆଜି ଷ୍ଟଡ଼ି ରୁମ୍ ପର୍ସନାଲ୍ ନାହିଁ, ଗୋଟିଏ ଘର ଅଛି, ତେଣୁ ସେ ଦିଗକୁ ମୋର ଉତ୍ତର ପୂର୍ବ କରିକି ମୁହଁ କରିକି ସବୁବେଳେ ବସିବ ପଢ଼ିବାକୁ। ଆଉ ତା ପଢ଼ା ଜାଗାରେ ଗୋଟେ ତା ଗଣେଶଙ୍କ ଫଟୋ ଲଗେଇଦେବେ, ସେ ମନ ଦେଇକି ଏଠି ପଢ଼ିବ। ତା ବାଦେ ଯଦି ସେ ପିଲାର କିଛି ପାଠ ମନେ ନ ରହୁଛି, ଯେତେ ପଢ଼ିଲେ ତା'ର କିଛି ମନେ ରହୁନି, ତାହେଲେ ଆମେ କ'ଣ କରିବା, ତା ଜାତକକୁ ଯିବା ଦେଖିବା। ଜାତକରେ ଯଦି ବୁଧ ଆଉ ବୃହସ୍ପତି ଦୁର୍ବଳ ଥିବେ ଜାତକରେ, ତାହେଲେ ସେଠି ବୁଧଙ୍କର ହେଉଛନ୍ତି ପାନା ପିନ୍ଧେଇବା, ଆଉ ବୃହସ୍ପତିଙ୍କର ହେଉଛି ପୋଖରାଜ, ହଳଦିଆ ପୋଖରାଜ ତାକୁ ଦେବା ପିନ୍ଧିବାକୁ। ତା ବାଦ ସବୁ ପିଲାଙ୍କର ତ ସମସ୍ତଙ୍କର ତ ଆମେ ପୋଖରାଜ ବା ରତ୍ନ ପିନ୍ଧିବାକୁ ପଇସା ସମ୍ବଳ ନଥାଏ। ତେଣୁ ସେ କ୍ଷେତ୍ରରେ ଆମେ କ'ଣ କରିପାରିବା ନା, ବୃହସ୍ପତିଙ୍କର ହେଉଛି ଗଛ ହେଉଛି ବ୍ରହ୍ମଜଷ୍ଟି ଗଛର ଚେରକୁ, ଆଉ ବୁଧଙ୍କର ବି ବୁଧ ଗ୍ରହର ଗଛ ବି ଅଛି, ତା ଚେରକୁ ଆଣିକି କମ୍ ସେ କମ୍ ବୃହସ୍ପତି ଜ୍ଞାନର ଗୁରୁ ସେମାନେ, ତାଙ୍କର ଚେରକୁ ଆଣିକି ପିଲାଙ୍କ ହାତରେ ଡେଉଁରିଆ କରିକି ଆମେ ପିନ୍ଧେଇବା। ଫଳରେ ପିଲା ନିଶ୍ଚିନ୍ତ, ଯେଉଁ ପିଲା ପାଠ ପଢ଼ୁନଥିବ ସେ ନିଶ୍ଚିନ୍ତ ପଢ଼ିବ। ତାପରେ କ'ଣ କରିବା, ତା ପାଠ ପଢ଼ା ଜାଗାରେ ତା ସାମ୍ନାରେ ଯେଉଁ ପଟକୁ ସେ ଯେଉଁ ଉତ୍ତର ପୂର୍ବ ହେଇକି ମୁହଁ କରି ପଢ଼ିବ, ସେଠି ଆମେ 11ଟି ମୟୂର ଚନ୍ଦ୍ରିକା ଛନ୍ଦି ରଖିବା, ଯେଉଁଟାକି ସାମ୍ନାକୁ ସେ ଯେଉଁ ବାହାର ବାୟୁ ଯେତେବେଳେ ଆସିବ, ସେ ମୟୂର ଚନ୍ଦ୍ରିକା ଦେଇ ତା ମୁହଁ ଆଗରେ ବାଜିବ। କାହିଁକି ନା ବୁଧଙ୍କର ଦେବତା ହେଉଛନ୍ତି ନାରାୟଣ, ସ୍ୱୟଂ ନାରାୟଣ। ସିଏ ଯଦି ବୁଧ ଷ୍ଟ୍ରଙ୍ଗ ହେବ, ନାରାୟଣ ଯେଉଁ ଚନ୍ଦ୍ରିକା ଯଦି ମୁହଁରେ ପବନ ବାଜିବ ଘର ସାମ୍ନାରେ ବା ଉତ୍ତର ପୂର୍ବ ସାମ୍ନାରେ ରଖିବା, ତାହେଲେ ସେଠି ପିଲା ନିଶ୍ଚିନ୍ତ ମନେ ରଖିବ। ବୁଧ ଗ୍ରହଙ୍କର ହେଉଛନ୍ତି ନାରାୟଣ, ହେଉଛନ୍ତି ତାଙ୍କର ମେନ୍ ପ୍ରଭୁ। ତେଣୁ ପିଲା ନିଶ୍ଚିନ୍ତ ହିଁ ମନେ ରଖିବ। ଏଇସବୁ କଲେ ପିଲା ନିଶ୍ଚିନ୍ତ ହିଁ ମନେ ରଖିବ।